ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ। ତ ଆଜିର ସକାଳ ଆରମ୍ଭ ହେଇଥିଲା ଏମିତି କିଛି ବରା ତରକାରୀ ଖାଇବାରେ। ତାପରେ ଲଞ୍ଚରେ ମୋର ଥିଲା ଭାତ, ଡାଲମା ଆଉ କଲରା ଚିପ୍ସ ଆଉ କାକୁଡ଼ି, ଯେଉଁଟାକି ମୁଁ ବହୁତ ଏନ୍ଜୟ କରି ଖାଇଥିଲି। ଆଉ ମୋତେ ଏବେ ସିମ୍ପଲ୍ ଖାଇବା ପୁରା ବଢ଼ିଆ ଲାଗୁଛି, ମୁଁ ପୁରା ଏନ୍ଜୟ କରି ଖାଉଛି। ଯେହେତୁ ଆଜି ହେଉଛି ଦଶମୀ, ଏଇଟା ଦଶମୀର ଭିଡ଼ିଓ ଥିଲା। ଆଉ ମୁଁ କିଛି ହାଟ ବାରି ଥିଲା, ହାଟ ପାଇଁ କିଛି ପରିବାପତ୍ର ନେଇକି ତାପରେ ଆସିଯାଇଥିଲି। ଆଜି ଦଶମୀ ଦିନ ଠାକୁର ଆମର ଭୋଗ ଖାଆନ୍ତି, ଗାଁରେ ବି ଖାଆନ୍ତି ଆଉ ଏଠି ଆମର ଭୁବନେଶ୍ୱରରେ ବି ସବୁଆଡ଼େ ସବୁ ଠାକୁରମାନେ ଭୋଗ ଖାଆନ୍ତି। ତ ଠାକୁର ଆସିଯାଇଥିଲେ ଭୋଗ ଖାଇବା ପାଇଁ, ବହୁତ ସୁନ୍ଦର ଭାବରେ ସଜା ହେଇଥିଲେ। ଆଉ ଦେଖିପାରୁଥିବେ ଛୋଟ ଛୋଟ ଆମ୍ବ, ଯେଉଁରା କଅଁଳେ ଆମ୍ବ ପୂଜା କରାଯାଏ, ବଉଳ ଯେଉଁରା ହେଇକି ଆମ୍ବ ଛୋଟ ଛୋଟ ହେଇଥାଏ, ସେ ପୂଜା କରାଯାଏ। ଆମର ଦୋଳ ପୁଣ୍ୟ ନଗଲା ପର୍ଯ୍ୟନ୍ତ ଆମର ଆମ୍ବ ବି ଖାଆନ୍ତିନି। ଆମ୍ବ ପୂଜା କରାଗଲା ପରେ, ଡାଳି ବୁଡ଼ା ଗଲା ପରେ ଆମର ଆମ୍ବ ଖାଆନ୍ତି। ତାପରେ ଏଠି ପୂଜା କରୁଥିଲେ ସମସ୍ତେ, ଦେଖିପାରୁଥିବେ ମମି ଠିଆ ହେଇଛନ୍ତି, ଭାଇ ପୁରା ସମସ୍ତେ ପୁରା ଅଭିର ଖେଳିକି ପୁରା ସିଏ ଆଉ ଅବସ୍ଥାରେ ନଥିଲେ। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଲାଇକ୍, ସବସ୍କ୍ରାଇବ୍ କରି ରଖିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.